ତାପରେ କ'ଣ ହେବ, ତାପରେ କେମିତି ବଞ୍ଚିବେ, ଆମ ପରବର୍ତ୍ତୀ ପିଢ଼ି କାହା ଉପରେ ଆଧାର କରିକି ବଞ୍ଚିବେ। ତେଣୁ ସବୁ ଜିନିଷକୁ ଚିନ୍ତା କରିକି ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଉ ରାସନାଲ୍ ୟୁଜ୍, ଏଇ ଦୁଇଟା ଉପରେ ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ସେ ଯଦି ସେଇ ଦିଗଟିକୁ ଗୁରୁତ୍ୱ ଦେଇକରି ଓଡ଼ିଶାକୁ ପୁଞ୍ଜିନିବେଶ କରିବା ବ୍ୟବସ୍ଥା କରିବେ, ତାହେଲେ ଆମର ସମ୍ପଦ ସୁରକ୍ଷିତ ରହିବ ବା ରାସନାଲ୍ ୟୁଜ୍ ହୋଇପାରିବ, ଏବଂ ଆମର ଅସରନ୍ତି ଉତ୍ସ ଯେଉଁ ରହିଛି, ବିଭିନ୍ନ ଉତ୍ସ ରହିଛି, ତା'ର ବିକାଶ ମଧ୍ୟ ହେଲେ ରାଜ୍ୟରେ ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ଓ ଭବିଷ୍ୟତ ବଂଶଧର ସୁରକ୍ଷିତ ରହିପାରିବ। ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ନବୀନ ବାବୁଙ୍କ ତରଫରୁ ଯେତିକି ଉଦ୍ୟମ ହୋଇଥିଲା, ମୁଁ କହୁନି ସବୁ ବିଫଳ ହୋଇଛି ବୋଲି, କିଛିଟା ମଧ୍ୟ କାରଖାନା, କିଛି କମ୍ପାନୀ ମଧ୍ୟ ଆସିକରି ଏଠି ସେମାନଙ୍କର ପୁଞ୍ଜିନିବେଶ କରିଛନ୍ତି। ଆଶା କରିବା ଏହି ସରକାର ବେଳେ ମଧ୍ୟ ସେମିତି ପୁଞ୍ଜିନିବେଶ ହେବ, କିନ୍ତୁ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ ଦେବା ପୂର୍ବରୁ ରାଜ୍ୟ ସରକାର ଦେଶରେ ବା ରାଜ୍ୟରେ, ଆମ ରାଜ୍ୟରେ ଗଚ୍ଛିତ ଖଣିଜ ସମ୍ପଦର ଆକଳନ କରିବା ଦରକାର, ତାହା କେତେ ବର୍ଷ ଯିବ ସେଇଟା ବି ଚିନ୍ତା କରିବା ଦରକାର। ଯଦି ସେସବୁକୁ ଚିନ୍ତା କରିକିରି କରାଯିବ ତେବେ ଠିକଣା ହେବ, ନାହିଁ ଆଖିମୁଜା ଯଦି ଖଣିଜ ସମ୍ପଦକୁ ଆମେ କାରଖାନାମାନଙ୍କୁ ଲିଜ୍ ଦେଇକି ଯଦି ଆମେ ସବୁ କରିଦେବା, ତେବେ ଅଳ୍ପ ଦିନରେ ଆମର ସମସ୍ତ ଖଣିଜ ଦ୍ରବ୍ୟ ଲୋପ ପାଇଯିବ। ତେଣୁ ଆମେ ଆଶା କରିବା ସରକାରଙ୍କର, ମାନେ ଆମେ ସରକାରଙ୍କୁ ଅନୁରୋଧ କରିପାରିବା, ଆମେ ତ ସରକାରଙ୍କୁ କିଛି ସମାଲୋଚନା କରୁନେ, ଅନୁରୋଧ କରିବା ଯେ ରାଜ୍ୟରେ ଅଣ ଯେଉଁ ଅସରନ୍ତି ଉତ୍ସ ଯେଉଁଟା ରହିଛି, ସେସବୁର ସେସବୁ କ୍ଷେତ୍ରରେ ଯେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ, ହୋଟେଲ ଇଣ୍ଡଷ୍ଟ୍ରି କରାଯାଉ ବା ଲୁଣ କାରଖାନା କରାଯାଉ ବା ତଟ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଉ, ପରିବେଶ ପର୍ଯ୍ୟଟନ ଏସବୁକୁ ଯଦି ଅଧିକ ଗୁରୁତ୍ୱ ଦେଇକରି, ସୌରଶକ୍ତି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଉ, ବାୟୁ ପ୍ରକଳ୍ପ ଯଦି କେଉଁଠି ଆମର ସୁଯୋଗ ଅଛି, ପବନ ଯେଉଁଠି ଅଧିକ ହେଉଥିବ ସେଠି ବାୟୁ ଶକ୍ତିକୁ ମଧ୍ୟ ନେଇକରି କର, ଆମର ଏତେ ବଡ଼ ସମୁଦ୍ରକୂଳ, ସେଠି ମଧ୍ୟ ଆମେ ପବନ ୱିଣ୍ଡ ଏନର୍ଜିକୁ ମଧ୍ୟ କାର୍ଯ୍ୟକାରୀ କରିପାରିବା ଯଦି ଆମେ ଟିକେ ଚେଷ୍ଟା କରିବା। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ମୁଖ୍ୟମନ୍ତ୍ରୀ ଯେଉଁ ଯାଇଛନ୍ତି, ଯେଉଁ କରୁଛନ୍ତି, ଉଦ୍ୟମ କରୁଛନ୍ତି ରାଜ୍ୟ ପାଇଁ, ଏଭଳି କିଛି ଅସରନ୍ତି ଉତ୍ସ ଆଧାରିତ ଶିଳ୍ପପତିଙ୍କୁ, ପୁଞ୍ଜିନିବେଶକାରୀଙ୍କୁ ଯଦି ନିମନ୍ତ୍ରଣ ଦେଇକି ଆଣିପାରିବେ, ସେଇଟା ରାଜ୍ୟର ଭବିଷ୍ୟତ।